ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଛୋଟବେଳରୁ ହିଁ ଆମକୁ ଆମ ଘରେ, ଆମର ବିଦ୍ୟାଳୟରେ, ଆମର କଲେଜରେ ଗୋଟିଏ ଶିକ୍ଷା ପ୍ରଦାନ କରାଯାଏ ଯେ ଏକତା ହିଁ ବଳ। ଯେଉଁ କାମ ଆପଣମାନେ ଏକୁଟିଆ କରୁଛନ୍ତି ତାକୁ ମିଳିମିଶିକି କରନ୍ତୁ, ସେହି କାମ ସେତେ ଜଲ୍ଦି ଆଉ ଶୀଘ୍ର ହୋଇଯିବ ମଧ୍ୟ। ଏହି ଏକତାକୁ ନେଇକି ଅନେକ କାହାଣୀ ମଧ୍ୟ ଆମେ ଶୁଣିଛନ୍ତି। ତେବେ ଜଣଙ୍କ ପାଇଁ ଯେଉଁ କାମଟି ଟିକିଏ କଷ୍ଟଦାୟକ ଅଟେ, ଯେଉଁ କାମଟି ଜଣଙ୍କ ପାଇଁ ଅସାଧ୍ୟ ଅଟେ, ଯଦି ସମସ୍ତେ ମିଶିକି କରନ୍ତି ସେହି କାମଟିକୁ, ପାଞ୍ଚ ଜଣ ମିଶିକି କରନ୍ତି, ତାହେଲେ ସେହି କାମଟି ଅତି ସହଜରେ ହୋଇଯାଏ। ଏକାଠି ହୋଇକି ଯେଉଁ କାମ କରାଯାଇଥାଏ ତାହା ସହଜ ସାପେକ୍ଷ ମଧ୍ୟ ହୁଏ, ତାହା ସମୟ ସାପେକ୍ଷ ମଧ୍ୟ ହୁଏ। ସେଥିପାଇଁ ବ୍ୟକ୍ତି ନିର୍ଭର କରେ ଅନ୍ୟର ସାହାଯ୍ୟ ଏବଂ ସହଯୋଗ। ପରସ୍ପରର ସହଯୋଗ ଓ ସହାନୁଭୂତି ଦ୍ୱାରା ବହୁ କାର୍ଯ୍ୟକୁ ଆମେମାନେ ଅନାୟାସରେ ସମ୍ଭବ କରିପାରିବା। ସଭ୍ୟତାର ବିକାଶ ଜଣଙ୍କ ଦ୍ୱାରା କେବେ ମଧ୍ୟ ହୋଇନଥାଏ, ସମ୍ମିଳିତ ଉଦ୍ୟମରେ ହିଁ ସଭ୍ୟତାର ବିକାଶ ହୋଇଥାଏ। ବୈଷମ ମଧ୍ୟରେ ସାମ୍ୟ, ଅନେକ ମଧ୍ୟରେ ଐକ୍ୟ ଏବଂ ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ହେଉଛି ଏକତାର ରାହା। ଜାତିର ଏକତା ହିଁ ଅଖଣ୍ଡ ସ୍ୱାଧୀନତା ଆମ ପାଇଁ ଆଣିଦେଇଥାଏ। ତେବେ ପ୍ରାଣୀ ଜଗତରେ ଏକତା ଥିବାରୁ ସେମାନେ ସୁଖରେ ଦିନ କାଟିଥାନ୍ତି। ଏଇ ଯେମିତି ଆପଣମାନେ ଧରିନିଅନ୍ତୁ, ପିମ୍ପୁଡ଼ିମାନେ ତ ନିଜର ଏକତା ବଳରେ ଖାଦ୍ୟକୁ ଆଣିଥାନ୍ତି, ଏବଂ ଉଈମାନେ ନିଜର ଏକତା ବଳରେ ବିରାଟ ବଡ଼ ହୁଙ୍କା ମଧ୍ୟ ତିଆରି କରିଥାନ୍ତି। ଗୋଟିଏ ସୂତାକୁ ଛିଣ୍ଡେଇ ଦେଇହୁଏ, ମାତ୍ର ଯେତେବେଳେ ମେଞ୍ଚେ ସୂତାକୁ ଆମେ ଗଣ୍ଠି ବାନ୍ଧିକି ଗୋଟିଏ ପରେ ଗୋଟିଏ ରିଲ୍ ବନେଇଦେବା, ତାହେଲେ ସେହି ସୂତାକୁ ଆମେ କେବେ ବି ଛିଣ୍ଡେଇ ପାରିବା ନାହିଁ। ମହୁମାଛି ମଧ୍ୟ ସଂହତି ଏବଂ ଅଜ୍ଞ ହେତୁ ହିଁ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ଏକତା କରିକି ତାକୁ ରଖିଥାନ୍ତି। ଜାତି ପାଇଁ ବଡ଼ ହେଉଛି ଏକତା, ଆଉ ଏକତାର ଅଭାବରେ ଜାତି ହୁଏ ପରାଧୀନ। ଜାପାନରେ ଏକତା ଥିବାରୁ ଆଜି ସେ ଜାତି ଉନ୍ନତର ଅନେକ ସ୍ତରରେ ପହଞ୍ଚିପାରିଛି। ବଙ୍ଗଳାଦେଶରେ ଏକତା ପାଇଁ ସେମାନଙ୍କର ବିଜୟ ଲାଭ ମଧ୍ୟ ହୋଇପାରିଛି। ଚୀନ ଏବଂ ପାକିସ୍ତାନ ଯୁଦ୍ଧ ବେଳେ ମଧ୍ୟ ଭାରତୀୟ ଜନତାମାନେ ଏକତାର ପରିଚୟ ଦେଇପାରିଛନ୍ତି। ବିପଦ ବେଳେ ଏକତା ହିଁ ବଳ ଅଟେ, ଜାତିକୁ ଏକତା ହିଁ କରିଥାଏ ଉନ୍ନତ, ଜୀବନକୁ ଗୌରବମୟ କରି ଗଢ଼ି ତୋଳିଥାଏ ଏହି ଏକତା। ପ୍ରତ୍ୟେକ ବ୍ୟକ୍ତି ଏକତାର ସ୍ୱର୍ଗୀୟ ଭାବରେ ଅନୁପ୍ରାଣିତ ହେଲେ ସେ ଦେଶକୁ କୌଣସି ବିପଦ ସହଜରେ ଆସିପାରିବ ନାହିଁ। ଏହା ହେଉଛି ଜୀବନର ଗୁରୁ ମନ୍ତ୍ର ଭଳି। ଏକତାହୀନ ଜୀବନ ଦୁର୍ବିସହ ଜାତୀୟ ଜୀବନର ଅଧପତନ ଅଟେ। ଏକତା ଶକ୍ତିର ପରିଚାୟକ ଅଟେ। ଏହିସବୁ ଦୃଷ୍ଟିରୁ ଯଥାର୍ଥରେ କୁହାଯାଇଛି ମଧ୍ୟ, ଏକତା ହିଁ ବଳ। ଆଉ ଇଂରାଜୀରେ ମଧ୍ୟ କୁହାଯାଏ, ୟୁନିଟି ଇଜ୍ ଆୱାର୍ ଷ୍ଟ୍ରେଙ୍ଥ। ଏକତାକୁ ବଜାୟ ରଖନ୍ତୁ, ସମସ୍ତଙ୍କ ସହିତ ମିଶିକି କାମ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।